ଯେମିତି ମଣିଷ ମାନଙ୍କୁ ସେମାନଙ୍କ ନାଁ ଘର ମୁହଁରୁ ଚିହ୍ନା ଯାଏ, ସେମିତି ପ୍ରତ୍ୟେକ ବ୍ରାଣ୍ଡର ଲୋଗୋ ଆଉ ଟ୍ୟାଗ୍ ୱାର୍ଡ ସେହି କମ୍ପାନୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଲୋଗୋ କମ୍ପାନୀର ପରିଚୟ, ସେ ଲକ୍ଜୁରିୟସ୍ ଆଇଟମ୍ ହେଉ କି ଦୈନନ୍ଦିନ ବ୍ୟବହାର କରିବା ଭଳି କିଛି ଜିନିଷ, ଏମିତି ବି ଦେଖିବାକୁ ମିଳେ ଗ୍ରାହକଙ୍କର କମ୍ପାନୀର ପ୍ରଡକ୍ଟ ଅପେକ୍ଷା ଲୋଗୋରେ ଅଧିକ ଆଗ୍ରହ ଥାଏ। ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଆଇଫୋନ୍ ଅଛି, ତେବେ ତାହାର ଆଇଓଏସ୍ ଟେକ୍ନିକ୍ ବ୍ୟବହାର କରିବା ଠାରୁ ଅଧିକ ଆପଲ୍ର ଲୋଗୋ ଦେଖାଇବାର ଖୁସି ଅଧିକ ଥାଏ। ଏମିତି ଅନେକ ବ୍ରାଣ୍ଡ ଅଛି ଯାହାର ନାଁ ଓ ଲୋଗୋ ତାଙ୍କର ପରିଚୟ, ହେଲେ ପ୍ରତ୍ୟେକ ବ୍ରାଣ୍ଡର ଲୋଗୋ ପଛରେ ରହିଛି କିଛି ରୋଚକମୟ ତଥ୍ୟ ଏବଂ କିଛି ବାର୍ତ୍ତା। ଆସନ୍ତୁ ସେମିତି କିଛି ନାମୀଦାମୀ ବ୍ରାଣ୍ଡ ପଛରେ ଥିବା କିଛି ଅଜଣା କଥା ଜାଣିବା। କୋକାକୋଲା, ଏହି ବ୍ରାଣ୍ଡ ସହ ଆମେ ସମସ୍ତେ ପରିଚିତ। ଦୁନିଆର ସବୁଠୁ ପ୍ରସିଦ୍ଧ ଏବଂ ଲାଭଜନକ ବ୍ରାଣ୍ଡ ମଧ୍ୟରୁ ଗୋଟିଏ ଏହି ବ୍ରାଣ୍ଡ। ଅନେକ ସ୍ପୋର୍ଟସ୍ ଇଭେଣ୍ଟକୁ ଏହି ବ୍ରାଣ୍ଡ ସ୍ପନ୍ସର କରିଥାଏ। କୋକାକୋଲା 1886 ଆମେରିକାର ଆଟଲାଣ୍ଟାଠାରେ ପ୍ରତିଷ୍ଠା କରାଯାଇଥିଲା। ଏହି ବ୍ରାଣ୍ଡର ଲୋଗୋ ଜନ୍ ଷ୍ଟିଥ୍, ପେମ୍ବର୍ଟନ୍ ଓ ଫ୍ରାଙ୍କ୍ ଏମ୍ ରବିନ୍ସନ୍ ଡିଜାଇନ୍ କରିଥିଲେ। କଳା ଓ ଧଳା ରଙ୍ଗରେ କୋକାକୋଲାର ଯେଉଁ ଲୋଗୋ ଆମେ ଦେଖୁଛେ, ତାହା ଏମାନଙ୍କ ହାତ ଲେଖା, ମାନେ ହାତ ଲେଖା ଡିଜାଇନ୍। ସେତେବେଳେ ସମୟରେ ଟେକ୍ନୋଲୋଜିର ବ୍ୟବହାର ଏତେ ନଥିଲା, ଯେଉଁଥିପାଇଁ ଏହା ଖୁବ୍ ସାଧାରଣ ଲାଗୁଥିଲା। ହେଲେ ଧୀରେ ଧୀରେ ଏହାର ବ୍ୟବସାୟ ବଢ଼ିବା ସହ ନୂତନ ଜ୍ଞାନକୌଶଳ ଦ୍ୱାରା ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନାଇକ୍, ଅର୍ଥାତ୍ ଗ୍ରୀକ୍ର ବିଜୟର ଦେବୀ। ଏହି କମ୍ପାନୀ January 25, 1964 ବ୍ଲୁ ରିବନ୍ ସ୍ପୋର୍ଟସ୍ ଭାବରେ ପ୍ରତିଷ୍ଠା ହୋଇଥିଲା। ଏହାକୁ ବିଲ୍ ବାୱରମାନ୍ ଓ ଫିଲ୍ ନାଇଟ୍ ପ୍ରତିଷ୍ଠା କରିଥିଲେ। ପରେ ଏହା ନାଇକ୍ ନାଁରେ May 30, 1971 ପ୍ରତିଷ୍ଠା ହେଲା। ଏହି ଲୋଗୋର ପରିକଳ୍ପନା ଅତ୍ୟନ୍ତ ସରଳ ଚିନ୍ତାଧାରା ସହ କରାଯାଇଥିଲା। ଡେଣା ଭଳି ଦିଶୁଥିବା ଏହି ଲୋଗୋ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ପରିଚିତ ହୋଇଥିଲା। ଏହାର ଅର୍ଥ ପାୱାର, ମୋସନ, ଆକ୍ସିଲରେସନ୍, ଯାହା ଆପଣଙ୍କୁ ଲଗାତାର ପୁଶ୍ କରିବ ଭଲ ଖେଳାଳି ହେବାକୁ, ଜିତିବାକୁ ଜୋସ୍ ଦେବ। 1971 ଏହା ଆରମ୍ଭ ହେବା ପରଠୁ ଆଇକନିକ୍ ବ୍ରାଣ୍ଡ ନାଁରେ ପରିଚିତ ହୋଇଛି। ମର୍ସିଡିଜ୍ ବେଞ୍ଚ, ପ୍ରିମିୟମ୍ କାର୍ ବ୍ରାଣ୍ଡ ମଧ୍ୟରୁ ଗୋଟିଏ, ଯାହାର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ପଡ଼ିନଥାଏ। ଲକ୍ଜୁରିୟସ୍ କାର୍ ଭିତରୁ ଏହା ଗୋଟିଏ, ଖାସ୍ କରି VIP-ମାନଙ୍କର ବେଶୀ ପସନ୍ଦ। ଏହାର ଆଇକନିକ୍ ଲୋଗୋ ସମସ୍ତଙ୍କ ମନ କିଣିନିଏ। ଲୋଗୋରେ ଥିବା 3-star ବାୟୁ, ଭୂମି, ସମୁଦ୍ରକୁ ଚିତ୍ରିତ କରିଥାଏ। 3-star ଅର୍ଥାତ୍ ସୁରକ୍ଷା, ବିଶ୍ୱସନୀୟତା, ବୃତ୍ତିଗତତା, ପାରମ୍ପରିକତା ଏବଂ ସର୍ବୋଚ୍ଚ ଦକ୍ଷତାକୁ ବୁଝାଏ। ଗଡ୍ଲିଏଫ୍ଙ୍କ ପୁତ୍ର ଆଡ୍ଲଫ୍ ଏବଂ ପୋଲ୍ ପ୍ରଥମେ ଗୋଲ୍ଡ ଷ୍ଟାର୍ର ଡିଜାଇନ୍ କରିଥିଲେ, ଯାହା ତାଙ୍କ ପରିବାରର ପୋଷ୍ଟକାର୍ଡ଼ ଚିହ୍ନିବା ପାଇଁ ସେମାନଙ୍କ ପିତାଙ୍କ ଦ୍ୱାରା ବ୍ୟବହୃତ ପ୍ରତୀକ ଥିଲା। ପରେ ଏହାକୁ ପରିବର୍ତ୍ତନ କରାଯାଇ 3-pointer ଷ୍ଟାର୍ କରାଯାଇଥିଲା। ଏହି ଲୋଗୋ କମ୍ପାନୀର ପ୍ରତିଷ୍ଠାତାଙ୍କ ପରିବାରର ମହତ୍ତ୍ୱକୁ ବୁଝାଇଥାଏ। ଗୁଗୁଲ୍ ବା ସର୍ଚ୍ଚ ଇଞ୍ଜିନ୍, ଆଜିକା ଦୁନିଆରେ ଯାହା ବିନା କୌଣସି କାମ ଅସମ୍ଭବ, ସାଧାରଣ ଲୋକଙ୍କ ଜ୍ଞାନ ବଢ଼ାଏ। ଯାହାକୁ ଯେକୌଣସି ମୁହୂର୍ତ୍ତରେ କିଛି ବି ଜାଣିବାକୁ ହେଲେ ସଙ୍ଗେ ସଙ୍ଗେ ଗୁଗୁଲ୍ ସାହାଯ୍ୟ କରେ। ହେଲେ ସହଜରେ ଉତ୍ତର ଦେଉଥିବା ଗୁଗୁଲ୍ କେମିତି ତିଆରି ହୋଇଥିଲା, ଏହି କମ୍ପାନୀ ଉଦ୍ଭାବନ ପଛରେ ରୋଚକମୟ ତଥ୍ୟ କ'ଣ, ଆସନ୍ତୁ ଜାଣିବା। ପୂର୍ବରୁ ଏହି ସର୍ଚ୍ଚ ଇଞ୍ଜିନ୍ର ନାଁ ଥିଲା ବ୍ୟାକ୍ରବ୍, ପରେ ଏହାର ନାଁ ପରିବର୍ତ୍ତନ ହୋଇହେଲା ଗୁଗୁଲ୍। ଗୁଗୁଲ୍ର କାହାଣୀ ଆରମ୍ଭ ହୁଏ 1995 ଷ୍ଟାନ୍ଫୋର୍ଡ ବିଶ୍ୱବିଦ୍ୟାଳୟରୁ। ଛାତ୍ର ଲ୍ୟାରି ପେଜ୍ ଏବଂ ସର୍ଗି ବ୍ରିନ୍ 1996 ସର୍ଚ୍ଚ ଆଲଗୋରିଦିମ୍ ଉଦ୍ଭାବନ କରିଥିଲେ, ଯାହାକୁ କୁହାଯାଉଥିଲା ବ୍ୟାକ୍ରବ୍। ଏହା ଖୁବ୍ ସଫଳତା ପାଇବା ପରେ 1998 ଏହାକୁ ଲଞ୍ଚ କରାଯାଇଥିଲା। 1998 2014 ପର୍ଯ୍ୟନ୍ତ ଏହାର ଲୋଗୋରେ ବିଶେଷ କିଛି ପରିବର୍ତ୍ତନ ହୋଇନଥିଲା। ପରେ 2015 ପରିବର୍ତ୍ତିତ ରଙ୍ଗ, ସ୍ପେସ୍, ଅକ୍ଷର ଇତ୍ୟାଦିରେ କିଛି ମୌଳିକ ପରିବର୍ତ୍ତନ କରାଯାଇଛି। BMW ସବୁଠାରୁ ମହଙ୍ଗା ଗାଡ଼ି, ଅଧିକାଂଶ କାର୍ ଲଭର୍ମାନଙ୍କର ପ୍ରଥମ ପସନ୍ଦ। ପ୍ରାୟ ସମସ୍ତେ BMW କିଣିବାକୁ ସ୍ୱପ୍ନ ଦେଖନ୍ତି, କିଛି ଜଣ ସେହି ସ୍ୱପ୍ନ ପୂରା କରିପାରନ୍ତି, ଆଉ କିଛି ଜଣ ଅନ୍ୟ କେଉଁ ବ୍ରାଣ୍ଡର କାର୍ କିଣିନିଅନ୍ତି, କିନ୍ତୁ ହେଲେ ବି BMW ଚଢ଼ିବାକୁ ସ୍ୱପ୍ନ ଥାଏ। ଏମିତି ମଧ୍ୟ କୁହାଯାଏ BMW ବ୍ୟବହାର କରୁଥିବା ବ୍ୟକ୍ତି ତାଙ୍କ ସ୍ତ୍ରୀ ଅପେକ୍ଷା କାର୍କୁ ଅଧିକ ଆଟେନ୍ସନ୍ ଦେଇଥାନ୍ତି। 1916 March 7 ମୁନିସ୍ରେ ପ୍ରତିଷ୍ଠା ହୁଏ ବେଭେରିଆନ୍ ମୋଟର ୱାର୍କସ୍, ଅର୍ଥାତ୍ BMW। ଦକ୍ଷିଣ ଜର୍ମାନୀ ବେଭେରିଆର ରାଜଧାନୀ ମୁନିସ୍। ଏହି ଲୋଗୋର ମୁଖ୍ୟ ଆକର୍ଷଣ ହେଉଛି ଏହାର କଲର୍ କମ୍ବିନେସନ୍, ନୀଳ ଓ ଧଳା ରଙ୍ଗର ଅର୍ଥ ହେଉଛି ଜର୍ମାନୀର ବାଭେରିଆ। ଏହି କମ୍ପାନୀ ଏୟାରକ୍ରାଫ୍ଟ, ଅଟୋମୋବାଇଲ୍,
ବୋଟ୍ ପାଇଁ ଇଞ୍ଜିନ୍ ଉତ୍ପାଦନ କରୁଥିଲା। ଦିନେ BMW ଏୟାରକ୍ରାଫ୍ଟ ଇଞ୍ଜିନ୍ ସୋ ସମୟରେ ଧଳା ଓ ନୀଳ ରଙ୍ଗର ସ୍ପିନ୍ କରୁଥିବା ଏହି ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହାପରେ କମ୍ପାନୀ ଏହା ନିଷ୍ପତ୍ତି ନେଇଥିଲା ଯେ ଏହାର ଲୋଗୋ ଏହା ହିଁ ରହିବ। ସେବେଠୁ ଏବେ ସୁଦ୍ଧା ଲୋଗୋରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ରଙ୍ଗ ଯାହା ସେୟା ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।